ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଜୟଦେବ ଗୌରବ ସମ୍ମାନ ଦ୍ୱିତୀୟ ବର୍ଷ ଉପଲକ୍ଷେ ଆଜି ଆମର ଯେଉଁ ଗୌରବ କବି ଜୟଦେବଙ୍କର ଯେଉଁ ଗୌରବ ସମ୍ମାନ ଆମେ କରିଥିଲୁ, ଗତ ବର୍ଷ ବି କରିଥିଲୁ 2024ରେ, ଏ ବର୍ଷ ମଧ୍ୟ 2025ରେ ସେ ଗୌରବ ସମ୍ମାନ କରିବାକୁ ଯାଉଛୁ। ଆଜି ତାର ପ୍ରଚାର ଗାଡ଼ିର ଶୁଭ ଦେଲୁ। ତେଣୁକରି ପ୍ରଚାର ଗାଡ଼ି ଆଜି ବୁଲିବ 33ଟା ପଞ୍ଚାୟତରେ, ଜୟଦେବ ନିର୍ବାଚନ ମଣ୍ଡଳୀରେ 33ଟି ପଞ୍ଚାୟତରେ ବୁଲି ଲୋକମାନଙ୍କୁ ଅବଗତ କରିବ। ତେଣୁ ଜୟଦେବ ଗୌରବ ସମ୍ମାନ ପାଇଁ ଦ୍ୱିତୀୟ ବର୍ଷ ପାଇଁ ସମସ୍ତଙ୍କୁ ବିନମ୍ର ନିବେଦନ ରହିଲା ଏବଂ ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟ ତରଫରୁ ଏଇ ଜୟଦେବ ଗୌରବ ସମ୍ମାନଟି ଏ ବର୍ଷ ବହୁତ ଧୁମଧାମରେ ହେବା ପାଇଁ ଆମେ ସ୍ଥିର କରିଛୁ। ତେଣୁକରି ସମସ୍ତ ଜୟଦେବବାସୀଙ୍କୁ ମୋ ନିବେଦନ ରହିବ ଏବଂ ଜୟଦେବବାସୀଙ୍କୁ ମୋର ଅନୁରୋଧ ରହିବ, ସମସ୍ତେ ସହଯୋଗ କରନ୍ତୁ ଏବଂ ଏଇ ଜୟଦେବ ଗୌରବକୁ ସଫଳ କରିବା ପାଇଁ ସମସ୍ତଙ୍କୁ ମୋର ନିବେଦନ ଏବଂ ସମସ୍ତଙ୍କୁ ମୋର ନମସ୍କାର। ଆମର 20, 21, 22 3 ଦିନ ଧରିକି, ଏ ବର୍ଷ ବି 3 ଦିନ ଧରିକି 20, 21, 22 କରାଯାଉଛି। ଏବଂ ଏହାର ମେନ୍ କରିବାର କାରଣ ହେଉଛି, ଆମର ଗତ ବର୍ଷ ଆମେ ଏମିତି ବସିଥିଲୁ, ଏମିତି ଆଲୋଚନା ହେଇଥିଲା, କବି ଜୟଦେବଙ୍କ ଗୌରବ ସମ୍ମାନ ଗୋଟେ କରିବା ଏବଂ ସମସ୍ତଙ୍କର ଜୟଦେବ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖରେ ସାଥୀ ହେବା। ଇଏ ହେଉଛି ଭାଇଚାରାର ଗୋଟେ ପର୍ବ ବୋଲେ ଅତୃପ୍ତି ହେବ ନାହିଁ। ତେଣୁ ପର୍ବ ଟାଇପ୍ର ଏବଂ ଭାଇଚାରା ଟାଇପ୍ର ଏଇ ଯେଉଁ ଗୌରବ ସମ୍ମାନଟିକୁ ଆମେ ସମ୍ମାନିତ କରୁଛୁ। ଏବଂ ଜୟଦେବରେ ଯେତେ ଗୌରବ ମାନେ ଅଛନ୍ତି, ଆରଥରକ ଆମେ 300 ଦେଇଥିଲୁ, ଏଥର 200 250 ଦେବା ପାଇଁ ସ୍ଥିର କରିଛୁ। ସମସ୍ତଙ୍କୁ ଏଥିରେ ବହୁତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେବେ ଏବଂ ମନ୍ତ୍ରୀ ଯୋଗ ଦେବେ ଏବଂ ବହୁତ ବିଭିନ୍ନ ପ୍ରକାର ବାବା ବଳିଆ ବି ଉପସ୍ଥିତ ରହିବେ ବୋଲି ସ୍ୱୀକୃତି ଦେଇଛନ୍ତି। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ପୁଣି ଥରେ ସମସ୍ତେ ସହଯୋଗ କରନ୍ତୁ ଏବଂ ସମସ୍ତେ ଏଇ ଜୟଦେବ ଗୌରବ ସମ୍ମାନଟିକୁ ସଫଳ କରିବା ପାଇଁ ନିବେଦନ ରହିଲା। ନମସ୍କାର। ଗତ ଥର ଆମେ ଦେଖିଥିଲୁ ବାହାର କଳାକାର, ଏଥର ଚଳିତ ଯେଉଁ ମହୋତ୍ସବଟି କରିବେ, କୋଉ କୋଉ କଳାକାରମାନେ ସବୁ ଯୋଗ ଦେବେ, କେମିତି ମନୋରଞ୍ଜନ, କେମିତି ଖୋରାକ? ମନୋରଞ୍ଜନ ଖୋରାକ ବହୁତ ଅଛି। ସମସ୍ତଙ୍କୁ ନିବେଦନ ଅଛି, ସମସ୍ତେ ଆସିବେ। ଏ ପ୍ରୋଗ୍ରାମଟି କେବଳ ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟ କରୁନି, ଏ ଜୟଦେବବାସୀ କରୁଛନ୍ତି। ସମସ୍ତ ଜୟଦେବବାସୀ ଉପସ୍ଥିତ ରହି ଆମର ସନ୍ଧ୍ୟା କାର୍ଯ୍ୟକ୍ରମ ଭଜନ ସମାରୋହ ଅଛି ଏବଂ ଆମର 5ଟା ବେଳେ ଯେଉଁ ଗୌରବମାନଙ୍କୁ ସମ୍ମାନିତ କରିବେ, ଆମର ମୁଖ୍ୟ ଅତିଥିମାନେ ସବୁ ଆସିବେ, ସମ୍ମାନ କରିବେ। ଏବଂ ଏଥିରେ ବହୁତ ପ୍ରକାର ଗୋଟିପୁଅ ନୃତ୍ୟ ଅଛି, ଓଡ଼ିଶୀ ଅଛି ଏବଂ ଆମର ପ୍ରଶାସନ ବି ଏଥିରେ, ପାଇକ ଆଖଡ଼ା ବି ଆସୁଛନ୍ତି, ବହୁତ ବାହାରୁ ଆସୁଛନ୍ତି, ସମସ୍ତେ ଏଥିରେ ଭୂମିକାରେ ଅଂଶଗ୍ରହଣ କରିଛନ୍ତି। ଆମେ ଭାବୁଛୁ ଆପଣମାନଙ୍କ ଆଶୀର୍ବାଦରେ ଆହୁରି କିନ୍ତୁ ସଫଳ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଉଦ୍ଦେଶ୍ୟ ସେମିତି କିଛି ନାହିଁ, ଉଦ୍ଦେଶ୍ୟ ହେଉଛି ଟିକେ ଖୁସି ବାଣ୍ଟିବା ଜୟଦେବବାସୀଙ୍କ ପାଇଁ। ସେଥିପାଇଁ ଏ ପ୍ରୟାସ ଚାଲିଛି। କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଆମେ ପ୍ରୋଗ୍ରାମ କରିବୁ ନାହୁଁ। ତେଣୁ ଏତିକି କରିବାକୁ ଆମେ କହିବାକୁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛନ୍ତି, ମୁଁ ଚାହୁଁଛି ଏତିକି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ପୁଣି ଥରେ ନିବେଦନ କରି ମୁଁ ହାତ ଯୋଡ଼ି ନମସ୍କାର କରୁଛି। ଆପଣମାନେ ଆସି ଜୟଦେବ ଗୌରବକୁ, ଆମ ଅଞ୍ଚଳକୁ, ସ୍ୱାଭିମାନକୁ, ଆମର ଐତିହ୍ୟ, ଆମ ସଂସ୍କୃତି, ଆମ ପରିଚୟକୁ ବଜାୟ ରଖନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।